Hello guys, Jay Shriram. Welcome back to my another mini vlog. ଆଜି ଆରମ୍ଭଟା ଦିନର ଆରମ୍ଭ ନୁହଁ, ଲଞ୍ଚରୁ ହେଇଥିଲା ମୋର ଆରମ୍ଭଟା। ତ ଏଠି ପଖାଳ ସାଥକୁ ଯେଉଁ ଦେଶୀ ପିଆଜ, କଞ୍ଚା ଲଙ୍କା, ଲେମ୍ବୁର ଚଟଣି, ତାପରେ ଆଳୁ ଚଟଣି, ଏଠି ବରା ଆଉ ଆଳୁ ଚପର ଚଟଣି। ଆହା, କି ଆନନ୍ଦ! ଏଠି ମୁଁ ଆଉ ମୋ ଫ୍ୟାମିଲି ବସିକି ଆମେ ଖାଇ ଦେଇଥିଲୁ। ଖାଇସାରିଲା ପରେ, ଆକ୍ଚୁଆଲି ଓଡ଼ିଆମାନଙ୍କର ଖାଇବା ଟିକେ ଅଲଗା, ଡିଫରେଣ୍ଟ ଥାଏ। ଖାଇସାରିଲେ ବି ଯେଉଁ ତୋରାଣୀ ପିଇବାର ମଜା କେବଳ ଓଡ଼ିଆ ଲୋକ ବୁଝିପାରିବେ। ଆହା, କି ଆନନ୍ଦ! ଏଠି ଆନନ୍ଦରୁ ମୋର ସବୁକିଛି ଦୁଃଖଦାରେ ପରିଣତ ହେଇଗଲା ମେଡ଼ିସିନକୁ ଦେଖିକି। କିନ୍ତୁ ଖାଇବାକୁ ତ ପଡ଼ିବ। ମେଡ଼ିସିନ ଖାଇସାରିଲା ପରେ ଏତେ ବିରକ୍ତି ଲାଗୁଥିଲା, ଯେମିତି ଲାଗିଲା ମୋତେ ବାନ୍ତି ହେଇଯିବ। ତ ଏଠି ମେଡ଼ିସିନ ଖାଇସାରିଲା ପରେ ମୁଁ ଟିକେ ଗରମ ପାଣି କରିକି ସେକ ଦେଇଥିଲି ବେକରେ, ଟିକେ ରିଲିଫ୍ ମିଳିଥିଲା, ଭଲ ଲାଗୁଥିଲା ଟିକେ। ତ ଇଭିନିଂରେ ଉଠିଲା ପରେ ଏଠି ମୁଁ ଚା ବିସ୍କିଟ୍ ଖାଇସାରିଲା ପରେ ଲାଗିଯାଇଥିଲି ମେନ୍ କାମରେ। ଆକ୍ଚୁଆଲି ବାଡ଼ିରୁ ଏତେ ଗୋଲାପ ଫୁଲ ଆସିଥିଲା, ଯେଉଁଟା ଆମ ଭାଇଙ୍କ ବାଡ଼ିରେ ହେଇଥିଲା। ତ ଆଜି ମୁଁ ଆପଣମାନଙ୍କୁ ରୋଜ୍ ୱାଟର୍ ବନେଇବା ଶିଖେଇବି। ଯଦି ଭଲ ଲାଗିଲା ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଏଠି ମୁଁ ଯେତକ ପାଖୁଡ଼ା, ତାକୁ ଭଲସେ ଧୋଇ ସାରିଲା ପରେ ଏଠି ଗୋଟେ ଜାଗାରେ ଛୋଟ ଗିନାଟେ, ତାପରେ ଗୋଟେ ଗିନା ରଖି ଚାରିପଟେ ପାଣି ଦେଇ ଦେଇଥିଲି ଟିକେ। ପାଣି ଦେଇ ସାରିଲା ପରେ ଏଇଟାକୁ ଘୋଡ଼େଇକି ରଖିଥିଲି। ତା ବାମ୍ଫରୁ ଯେଉଁଟା ଆସେ, ସେଇଟା ଆକ୍ଚୁଆଲି ରୋଜ୍ ୱାଟର୍। ଦେଖନ୍ତୁ, କେତେ ସୁନ୍ଦର ସେ ବନିକି ହେଇଯାଇଥିଲା। ତ ମୁଁ ଏଇ ଛୋଟ ସ୍ପ୍ରେ ବୋଟଲରେ ଗୋଟେ ରଖିଦେଇଥିଲି। ତାପରେ ଏଇଟା ହେଉଛି ରେଡ଼୍ଟା, ଯେଉଁଟା ଟୋନର୍ ଭାବେ ୟୁଜ୍ କରିପାରିବେ। ଆଜିର ଭିଡ଼ିଓ ପାଇଁ ରହିଲି। ଜୟ ଶ୍ରୀରାମ।